ଯେ ନବୀନ ନିବାସ ହେଉଛି ଏକ ମନ୍ଦିର ସେଠିକି ଯେଉଁମାନେ ଆସିଛନ୍ତି ସେମାନଙ୍କର ପାପ ଧୋଇ ହେଇଯିବ ତାହେଲେ ଏହା କେଉଁଠି ନା କୋଉଠି ସୂଚାଉଛି ପ୍ରତାପ ଜେନା ନିଜେ ମାନୁଛନ୍ତି ଯେ ବିଜୁ ଜନତା ଦଳର ଯେତିକି ବିଧାୟକ ଯେଉଁମାନେ ସେଠିକି ଯାଉଛନ୍ତି ସେମାନେ ତ ପାପରେ ତାଙ୍କର ସବୁ କୁକର୍ମରେ ଭର୍ତ୍ତି ହୋଇପଡ଼ିଛି ସେମାନଙ୍କର କରପସନ୍ ଚାର୍ଜେସ୍ ହେଉ ସେମାନଙ୍କର ଇଣ୍ଡାଇରେକ୍ଟଲି ରେପ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପ୍ରତି ସମର୍ଥନ ହେଉ କିମ୍ବା ମର୍ଡ଼ର କେସ୍ ହଉ ଓଡ଼ିଶାରେ ଆଜି ଯଦି ଦେଖିବେ ପ୍ରତିଦିନ ଯେଉଁଭଳି ଭାବରେ ପିଲାଚୋରି ଠାରୁ ଆରମ୍ଭ କରି ରେପ୍ଠୁ ଆରମ୍ଭ କରି ମର୍ଡର ହଉଛି କୋଉଠି ନା କୋଉଠି ବିଧାୟକ ମାନଙ୍କର ବିଜୁ ଜନତା ଦଳ ବିଧାୟକ ମାନଙ୍କର ପ୍ରଚ୍ଛଦରେ ହାତ ରହୁଛି ତ ମତେ ବୋଧହୁଏ ମନେ ହଉଛି ସେମାନେ ଯୋଉ ନବୀନ ନିବାସ ଯାଉଛନ୍ତି ସେମାନଙ୍କର ପାପ ଧୋଇବା ପାଇଁ ଯାଉଛନ୍ତି ବାକି ରହିଲା ପ୍ରତାପ ଜେନାଙ୍କ କଥା ପ୍ରତାପ ଜେନାଙ୍କୁ ଆଜି ଗୋଟେ ସଜେସନ ମଧ୍ୟ ମୁଁ ଦେଇଛି ଯେ ପ୍ରତାପ ଜେନା ମାହାଙ୍ଗା ମାଟିରେ ଯେଉଁଭଳି ଭାବରେ ପ୍ରତିଦିନ ମର୍ଡର ହଉଛି ଯେଉଁଭଳି ଭାବରେ ସେଇଠି କରପସନ୍ ଚାଲିଛି ସେ ସବୁଥିରେ କୋଉଠି ନା କୋଉଠି ପ୍ରତାପ ଜେନାଙ୍କର ହାତ ଅଛି ତାହେଲେ ପ୍ରପା ପ୍ରତାପ ଜେନା ଗୋଟେ ବଡ଼ ପାପି ବୋଧହୁଏ ଓଡ଼ିଶା ବିଧାନସଭାରେ କେହି ନାହାନ୍ତି ତାହେଲେ ପ୍ରତାପ ଜେନା ଦିନକୁ ଥରେ ଅଧେ କେତେବେଳେ ନ ଯାଇ ନବୀନ ନିବାସକୁ ଯଦି ସେ ମନ୍ଦିର ଭାବୁଛନ୍ତି ଦିନକୁ ସର୍ବନିମ୍ନ ଦଶ ଥର ଯାଆନ୍ତୁ ଏବଂ ସେଠାରେ ମୁଣ୍ଡିଆ ମାରି ଆସନ୍ତୁ ହେ ପ୍ରଭୁ ମୋର ଯେତିକି ପାପ ମୁଁ କରୁଛି ମୋତେ କ୍ଷମା କରିଦିଅନ୍ତୁ ବୋଧହୁଏ କାଳେ ଭଗବାନ ତାଙ୍କୁ କ୍ଷମା କରିଦେଇ ପାରନ୍ତି କିନ୍ତୁ ଏଭଳି ଅଭଦ୍ର ମନ୍ତବ୍ୟ

ସେଥିରେ ଆପଣ କହୁଛନ୍ତି କାଲି ଗୋଟେ ମହା ଡ୍ରାମା ସାମ୍ନାକୁ ଆସିଲା କଂଗ୍ରେସର ଭୂମିକା କଣ ରହିଥିଲା ଚାଷୀ ମାନଙ୍କ ପ୍ରସଙ୍ଗ କଣ କଂଗ୍ରେସର ପ୍ରସଙ୍ଗ ନୁହଁ କଂଗ୍ରେସର ଭୂମିକା କଂଗ୍ରେସର ଭୂମିକା ଆଜି ଆପଣ ଆଜି ଆପଣ କଂଗ୍ରେସର ଭୂମିକା ରାଜରାସ୍ତାରେ ଦେଖିଥିବେ କୁଳମଣି ବରାଳ ଯିଏକି କଂଗ୍ରେସର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କୁ ଏବଂ ତାଙ୍କର ସହଯୋଗୀ କି ଯେଉଁଭଳି ଭାବରେ ମାନେ ହତ୍ୟା କରାଯାଇଛି ମହାଙ୍ଗା ମାଟିରେ ମହାଙ୍ଗାବାସୀ ତାକୁ କ୍ଷମା କରିବେ ନାହିଁ ଏବଂ ଓଡ଼ିଶାରେ ଦିନକୁ ଦିନ ଯେଉଁଭଳି ଭାବରେ ଆମର ବଢ଼ି ବଢ଼ି ଚାଲିଛି କ୍ରାଇମ୍ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏଠି ଦିନକୁ ଦିନ ଖରାପ ହେବାକୁ ବସିଛି ତାର ବିରୋଧରେ ଆଜି ଆମେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘର ବାସଭବନ ଘେରାଉ କରିବାକୁ ଯାଇଥିଲୁ ଆଜ୍ ୟୁଜୁଆଲ୍ ନବୀନ ପଟ୍ଟନାୟକ ତାଙ୍କର ପୋଲିସ ଲଗାଇ ଆମକୁ ଗିରଫ କରିଥିଲେ ଏବଂ କିନ୍ତୁ ଆମେ ଏବେ ବି ଦାବି କରୁଛୁ କଂଗ୍ରେସ ପାର୍ଟି ଆଜି ବି ଦାବି କରୁଛି ଯେପର୍ଯ୍ୟନ୍ତ କୁଳମଣି ବରାଳଙ୍କୁ ନ୍ୟାୟ ନ ମିଳିଛି ଏବଂ ଯିଏ ମୁଖ୍ୟ ଆସାମୀ ଯେତେବେଳେ ସିଏ ଡରରେ ଫୋନ୍ କରି କୁଳମଣି ବରାଳଙ୍କ ପୁଅକୁ କହୁଛନ୍ତି ଯେ ମୋର ଜୀବନ ପ୍ରତି ବିପଦ ଅଛି ମୋର କୌଣସି ପ୍ରକାର ଏଥିରେ ହାତ ନାହିଁ ମୁଁ ଯିଏ ଯିଏ ଆଦରେ ସମ୍ପୃକ୍ତ ଅଛନ୍ତି ମୁଁ ସମସ୍ତଙ୍କ ନାଁ ଖୋଲିବାକୁ ଚାହୁଁଛି ଠିକ ତା ପରଦିନ ତାଙ୍କର ଡେଡ୍ ବଡ଼ି ମିଳୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ତାଙ୍କର ଯୋଉ ଗୋଡାଉ ଅଛି ଗାଡିର ତା ପାଖରୁ ମିଳୁଛି